ଜଟଣୀ ସହର ଆମର ଭାଇଚାରିଆ ସହର, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ, ମାରୱାଡ଼ି, ଆଙ୍ଗ୍ଲୋ ଇଣ୍ଡିଆନ୍ ସମସ୍ତେ ଆମେ ଏଠି ବସତି ସ୍ଥାପନ କରିଛୁ। ଭାଇଚାରିଆ ସମ୍ପର୍କ, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ ସବୁ ଗୋଟିଏ। ନାଚ ଗୀତ, ପାଠ ପଢ଼ିବା, ଚାକିରି କରିବା, ବ୍ୟବସାୟ କରିବା, ଆମ ଲୋକମାନେ ପରିଶ୍ରମୀ ଲୋକ। ଜଟଣୀ ସହର ଶାନ୍ତି ସହର, ଖୁବ ବଢ଼ିଆ ସହର, ଓଡ଼ିଶାରେ ବେଷ୍ଟ ସହର ହେଉଛି ଜଟଣୀ ସହର। ସେହି ସହରରେ ଏ ଅନୁଷ୍ଠାନ 16 ବର୍ଷ ଧରି ନାଚ ଗୀତ ଶିଖାଇ ଗୁଡ଼େ କଳାକାର ସୃଷ୍ଟି କରିଛନ୍ତି। ମୁଁ ଆଶା କରୁଛି ଭବିଷ୍ୟତରେ ଏ ଅନୁଷ୍ଠାନ ବଢ଼ିଆ କଳାକାର ସୃଷ୍ଟି କରିବେ, ଏଇଠୁ ବାହାରିକରି ଭାରତବର୍ଷରେ ସୁନାମ ଅର୍ଜନ କରିବେ, ବିଦେଶକୁ ଯିବେ, ସୁନାମ ଅର୍ଜନ କରିବେ, ଖୁବ ବଢ଼ିଆ କରିବେ ବୋଲି ଈଶ୍ୱରଙ୍କ ପାଖେ ପ୍ରାର୍ଥନା। ନମସ୍କାର, ମୋ ନାଁ ଚିନ୍ମୟୀ ମହାନ୍ତି, ନୃତ୍ୟଶ୍ରୀ ଅନୁଷ୍ଠାନର ସେକ୍ରେଟେରୀ। ଆମର 16 ନୃତ୍ୟଶ୍ରୀ କୁମାର ଉତ୍ସବ ହେଉଛି। 2 ବର୍ଷ କରୋନା ଯୋଗୁଁ ଆମର ନୃତ୍ୟଶ୍ରୀ ଅନୁଷ୍ଠାନ କରିପାରିନଥିଲା, ସେଇଥିପାଇଁ ଆମେ ଦୁଃଖିତ। କଳାକାରମାନେ ବି ବହୁତ ଦୁଃଖିତ ଥିଲେ, କିଛି କାର୍ଯ୍ୟକ୍ରମ କରିପାରିଲେନି ବୋଲି। ଆଜି ଆମ ଗହଣରେ ବରିଷ୍ଠ ବଡ଼ ବଡ଼ ନୃତ୍ୟଶିଳ୍ପୀ, ଓଡ଼ିଶୀ ସଙ୍ଗୀତ ସଙ୍ଗୀତଜ୍ଞ ସମସ୍ତେ ଆସିଛନ୍ତି, ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆଶା କରୁଛୁ ଏମିତି ପ୍ରତିବର୍ଷ ଆମର ପ୍ରୋଗ୍ରାମ ଆହୁରି ଉନ୍ନତି କରୁ। ଆମେ ଯେତେବେଳେ ପ୍ରଥମେ କରି ପ୍ରୋଗ୍ରାମ କରିଥିଲୁ, ଆମର ମାତ୍ର 20 ପିଲାରେ ଆମେ ଅନୁଷ୍ଠାନ ଆନୁଆଲ୍ ଫଙ୍କସନ୍ କୁମାର ଉତ୍ସବ କରିଥିଲା। ଏବେ 130 ଛାତ୍ରଛାତ୍ରୀ ଅଛନ୍ତି, ଆଉ ସେମାନଙ୍କର କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବ। ବହୁତ ଖୁସି ଲାଗୁଛି, ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶରେ ଆମେ ଗୋଆ, ମୁମ୍ବାଇ, ଦିଲ୍ଲୀ ବହୁତ ରାଜ୍ୟରେ ଆମେ ଷ୍ଟେଟ୍ରେ ପରିବେଷଣ କରିସାରିଛୁ ନୃତ୍ୟ। ଦେଶ ବାହାରେ ବି ଏବେ ଆମର ଦୁବାଇ ଯିବେ ପିଲା ଏପ୍ରିଲରେ। ଆଉ ଆଗକୁ ଏ ଲକ୍ଷ୍ୟ ଅଛି ଯେ ମୁଁ ଆମର ଯେମିତି ସବୁ ଶ୍ରେଣୀର ପିଲା ଶିଖିପାରିବେ ଆମ ପାଖେ ନୃତ୍ୟ, ବଡ଼ ଛୋଟ ସମସ୍ତେ ଶିଖିପାରିବେ ନୃତ୍ୟ। ଆଉ ଆମେ ଆମ ଓଡ଼ିଶୀ ନୃତ୍ୟକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଛୁ। ଆମେ ଏଇଠି ଜଟଣୀ ବି କରୁଛୁ, ଆମେ ଯାଇଥିଲୁ ବି ଭୁବନେଶ୍ୱର ବି କରିଥିଲୁ, ଆଉ ମୁଁ 3 ବର୍ଷ ହେଲାଣି ଶିଖୁଛୁ। ଆମେ ଓଡ଼ିଶୀ ନାଚୁ, ସମ୍ବଲପୁର ବି ଆଜି ନାଚିବୁ, ଆଉ ଆଗରୁ ବି ଆମେ ସମ୍ବଲପୁର ବି ନାଚିଥିଲୁ। ବହୁତ ଭଲ ଅଛି, ଆଉ ଏଇଠି ବହୁତ ଭଲ ଶିକ୍ଷା ବି ହେଉଛି, ଆଉ ପିଲାମାନେ ବହୁତ ଭଲ ବି କରୁଛନ୍ତି ଏଠି। ନାଇଁ ଆମେ ତ ଯାଇନୁ ଏବେ, ଆମେ ନୂଆ ଶିଖୁଛୁ ବୋଲି ଯେଉଁମାନେ ବଡ଼ ପିଲାମାନେ ଅଛନ୍ତି ସେ ବହୁତ ଜାଗାକୁ ଗଲେଣି। ନମସ୍କାର, ମୋ ନାଁ ଶ୍ରିୟା ରାଉତରାୟ, ମୁଁ ନୃତ୍ୟଶ୍ରୀ ଅନୁଷ୍ଠାନରୁ କହୁଛି। ଆମର ଏଇଠି ଆଜି ଆନୁଆଲ୍ ଫଙ୍କସନ୍ ହେଉଛି, ବହୁତ ବଢ଼ିଆ ଲାଗୁଛି। ଆମର ଗୁରୁ ଶ୍ରୀମତୀ ଚିନ୍ମୟୀ ମହାନ୍ତି ଆମକୁ ବହୁତ ବଢ଼ିଆରେ ଶିକ୍ଷା ଦେଉଛନ୍ତି, ଆମେ ବହୁତ ବଢ଼ିଆରେ କରୁଛୁ। ପ୍ରୋଗ୍ରାମ କରିବାକୁ ବହୁତ ଭଲ ଲାଗୁଛି, ଆମେ ବାହାରକୁ ବି ପ୍ରୋଗ୍ରାମ କରିବାକୁ ଯାଉଛୁ, ବହୁତ ଭଲ ଲାଗୁଛି। ଆଜି ଆପଣଙ୍କ ସପୋର୍ଟରୁ ଆମେ ଏଠି ଆଜି ଆନୁଆଲ୍ ଫଙ୍କସନ୍ କରୁଛୁ, ତ ବହୁତ ଖୁସି ଲାଗୁଛି। ଏମିତି ଆପଣମାନେ ସପୋର୍ଟ କରିଥାନ୍ତୁ, ଆମେ ଏମିତି ହିଁ କରିବାକୁ ଚେଷ୍ଟା କରିବୁ।